ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପୃଥିବୀ ଶେଷ ହେବାର ସମୟ କହୁଛି ଏହି ମନ୍ଦିର। ଲଗାତାର ବଢ଼ି ଚାଲିଛି ଶିବଲିଙ୍ଗ। ଆଜି ବି ଅନେକ ରହସ୍ୟ ରହିଛି ଯାହା ପଛର କାରଣ ବୈଜ୍ଞାନିକମାନେ ବି ଖୋଜି ପାଇପାରିନାହାନ୍ତି। ତେଣିକି ତା ପ୍ରତିବର୍ଷ ଅମରନାଥ ଗୁମ୍ଫାରେ ତିଆରି ହୋଇଥିବା ବରଫ ଶିବଲିଙ୍ଗ ହେଉ ବା ବପ୍ରର ଏକ ମନ୍ଦିରରେ ଦିନକୁ ଦିନ ବଢ଼ୁଥିବା ଶିବଲିଙ୍ଗ ହେଉ, ତେବେ କଥାଟି ଶୁଣିଲେ ବିଶ୍ୱାସ ନ ଲାଗିଲେ ବି ସତ। କାରଣ ଭପ୍ରର ଖଜୁରା ଆହୁରୁ ଅବସ୍ଥିତ ମତିଙ୍ଗେଶ୍ୱର ମନ୍ଦିରର ଶିବଲିଙ୍ଗ ଏପରି ଏକ ଶିବଲିଙ୍ଗ ଯାହାକି ଲଗାତାର ଭାବରେ ବଡ଼ ହେବାରେ ଲାଗିଛି। ଶିବଲିଙ୍ଗକୁ ଏକମାତ୍ର ଜୀବନ୍ତ ଶିବଲିଙ୍ଗ ବୋଲି କୁହାଯାଏ, କାରଣ ଏହା ଲଗାତାର ଭାବରେ ବଡ଼ ହେବାର ଲାଗିଛି। ଏହାର ଉଚ୍ଚତା 9 ଫୁଟରୁ ଅଧିକ ହୋଇଛି। ଏହି ଶିବଲିଙ୍ଗ ପ୍ରତିବର୍ଷ ପ୍ରାୟ 1 ଫୁଟ ବଡ଼ ହେଉଛି। ଖାସ୍ କଥା ହେଉଛି କି ଏହି ଶିବଲିଙ୍ଗ ପୃଥିବୀ ଉପରେ ଯେତିକି ଦୃଶ୍ୟମାନ ହେଉଛି ସେତିକି ପୃଥିବୀ ଭିତରେ ମଧ୍ୟ ହେଉଛି। ସ୍ଥାନୀୟରେ ବିଶ୍ୱାସ ଅଛି ଯେ ଯେଉଁଦିନ ପୃଥିବୀ ଭିତରେ ଶିବଲିଙ୍ଗ ପାତାଳ ଲୋକରେ ପହଞ୍ଚିବ ସେହିଦିନ ପୃଥିବୀ ଶେଷ ହେବ। ବଦଳିବା ସମୟ ସହିତ ଶିବଲିଙ୍ଗ ବଡ଼ ହେବାର ପଛର କାରଣ ଏକ ପୌରାଣିକ କଥାରେ କୁହାଯାଇଛି। ତାହା ଅନୁସାରେ ଭଗବାନ ଶିବ ପାଣ୍ଡବଙ୍କ ବଡ଼ ଭାଇ ଯୁଧିଷ୍ଠିରଙ୍କୁ ଏକ ଚମତ୍କାର ମଣି ଦେଇଥିଲେ। ଯୁଧିଷ୍ଠିର ଏହି ମଣିକୁ ମତଙ୍ଗ ଋଷିଙ୍କୁ ଦେଇଥିଲେ। ପରେ ସେହି ମଣି ରାଜା ହର୍ଷବର୍ଦ୍ଧନଙ୍କୁ ମିଳିଥିବା ଓ ସେ ଏହାକୁ ଭୂମିରେ ପୋତି ଦେଇଥିଲେ। କୁହାଯାଏ ଯେ ସେହି ମଣିରୁ ହିଁ ଜୀବନ୍ତ ଶିବଲିଙ୍ଗ ହୋଇଛି। ମତଙ୍ଗ ଋଷିଙ୍କ ନାମକୁ ନେଇ ଏହାକୁ ମତଙ୍ଗେଶ୍ୱର ଶିବଲିଙ୍ଗ ମଧ୍ୟ କୁହାଯାଉଛି। ନିଶ୍ଚିତ ଭାବରେ ଏହି ଯେଉଁ କଥା ଆପଣ କେତେ ଦୂର ବିଶ୍ୱାସ କରୁଛନ୍ତି, ଯେଉଁ ଶିବଲିଙ୍ଗ ବଢ଼ିଯାଉଛି, ପୃଥିବୀ ଶେଷ ହେବାର ସମୟ କହୁଛି ଏହି ମନ୍ଦିର, ତ ଆପଣମାନେ କେତେ ଦୂର ବିଶ୍ୱାସ କରୁଛନ୍ତି ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।